ପିଲାକୁ କି କିଡ଼ନାପ୍ କରିନେଇଛି, ମାରିକି ପରବର୍ତ୍ତୀ ସମୟରେ ଏଠି ତାର ଦେବଶାସ ଏଠି ପକେଇ ଦେଇଛି। ପୁଣି ଦିନ ଦ୍ୱିପରେ ତେଣୁ ମୋର ବିଶ୍ୱାସ ନିଶ୍ଚୟ କଥା ଆସୁଛି। ମନ୍ତ୍ରୀଙ୍କ ଇସ୍ତଫା ନେଇକି ଯୋଉ ଦାବି ଧରୁଥିଲା ତା ଭିତରେ ଆପଣଙ୍କ ବିଧାୟକମାନଙ୍କ ଭିତରେ ମଧ୍ୟ ଆରୋପ ପ୍ରତ୍ୟାରୋପ ହୋଇଥିଲା। ଏହାପରେ ଆପଣ ଯେତେବେଳେ ଆଜି ଗ୍ରାଉଣ୍ଡ ଜିରୋକୁ ଆସିଲେ, ଗାଁ ଲୋକେ ମଧ୍ୟ ଆପଣଙ୍କୁ ସିଧା ଜବାବ ଦେଲେ ଯେପର୍ଯ୍ୟନ୍ତ ମନ୍ତ୍ରୀ ପାୱାରରେ ରହିବେ ସେ ପର୍ଯ୍ୟନ୍ତ ତଦନ୍ତ ବାଟ ବୁଣା ହବ। ଏ କଥାରେ ଆପଣ ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଆଜ୍ଞା ମନ୍ତ୍ରୀ କ'ଣ, ମନ୍ତ୍ରୀ ତ ସାର୍, ମୁଖ୍ୟମନ୍ତ୍ରୀ ଗଲେ ତ ମନ୍ତ୍ରୀ ଆପା ଆପେ ଗଲେ। ଆଜ୍ଞା ଆମେ କିନ୍ତୁ ଅନ୍ୟ ଭାଇମାନେ ଆଜ୍ଞା କାହିଁକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁନାହାନ୍ତି? କେତେବେଳେ ଘଟଣା ଘଟିଗଲାଣି ଏ ଭିତରେ କାହିଁକି କରୁନାହାନ୍ତି? ଆଜ୍ଞା କିନ୍ତୁ ଯେହେତୁ ଗ୍ରାଉଣ୍ଡ ଜିରୋରେ ଆପଣ ପହଞ୍ଚିଲେ, ଆପଣ ଜାଣିପାରୁଛନ୍ତି ଯେ ଏଠି ଯୋଉମାନେ ହତ୍ୟାକାରୀ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ସୁରକ୍ଷାରେ ଅରୁଣ ସାହୁ କାମ କରୁଛନ୍ତି ବୋଲି? ଆରେ ସେମିତି ଆଟ୍ ଦି ଷ୍ଟେଜ୍ ମୁଁ ସେମିତି ଗୋଟେ ମତ ଦେବାଟା ଠିକ୍ ନୁହଁ, କିନ୍ତୁ ହତ୍ୟାକାରୀ ନିଶ୍ଚୟ ଅଛନ୍ତି। ଆଜ୍ଞା ଏବଂ ବର୍ତ୍ତମାନ ଏସ୍ଆଇଟି ଇନ୍ଭେଷ୍ଟିଗେସନ୍ ବାଟ ବଢା କରାଯାଇଛି। ହଁ ଡରୁଛନ୍ତି ଲୋକ, ଗାଁ ଲୋକ ଇନଭଲ୍ଭ। ଆଜ୍ଞା ସେଥିପାଇଁ ଡରୁଛନ୍ତି, ରାସ୍ତା ରୋକ କରିଥିଲେ, ସେମିତିକୁ ଧମକ ଦିଆହେଇଛି, କେସ୍ ହେଉଛି।